ହ୍ୟାଲୋ ସାଙ୍ଗମାନେ, ଜୁହାର, ଜେମା ସମଲେଇ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛୁଁ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ। ଆମେ ବି ବଢ଼ିଆ ଅଛୁଁ। ଆଉ ଭଗବାନଙ୍କର କୃପାରୁ, ମା ସମଲେଇଙ୍କର କୃପାରୁ ଆପଣମାନେ ବି ଭଲ୍ସେ ଥନ୍, ଖୁସିସେ ଥନ୍। ଆଉ ଇଟା ହେଲା, ଦେଖ, ସକାଳୁନୁ ମୁଇଁ ଭିଡ଼ିଓ କରବାର୍ ଆରମ୍ଭ କରିଦେନିନ। ଚାହା ଟିକେ ବନେଇଥିନି, ପିଇ ନେନି। ଆଉ ଇଟା ଖୁରିକିଣା ମାନେ ସବୁ ଧୁଆଧୁଇ କର୍ମି, ଧୁଇଲାଟା ମାନେ ଇଟା ରଖିଦଉଛେଁ। ପ୍ରଭାସ ଇଟା ଉଠ୍ଲା ଆର୍ ଉଁ କରୁଛେ। ହଁ ମ ଆଉ ଦେଖୁନ୍ ଫ୍ରେଣ୍ଡ, ମୁଲୁ ଲାଷ୍ଟ ତ କାଣା କାଣା କରୁଛେଁ ଜାଣିପାରବେ। ମତେ ଖୁରିକିଣା ଏନ୍ତା ବିଛି ବୁନି ହେଇକିନା ଥିଲେ ଭଲ୍ ନି ଲାଗେ। ଖୁରିକିଣା କପଡ଼ା ଲତା ଖାଇବାର୍ ଲାଗି ବି ମନ୍ ନି ଲାଗେ। ହେଥିର୍ଲାଗି ସବୁ କାମ ସରି ଯାଏସି ଆଉ ମୁଇଁ ଖାଏସି। ଦେଖୁନ୍ କେନ୍ତା କରି ଆଜି ଘରର କାମ, କୋଦା ବୁତା କାମ ସବୁ ପଡ଼ିଥିଲା, ସବୁ କର୍ନି। ଆଉ ଭିଡ଼ିଓ ବି ଇଟା ସୁଟ୍ ହଉଥିଲା ତ ଭାବ୍ନି ଛାଡ଼ି ଦେସି, ସାଙ୍ଗମାନଙ୍କର ସାଙ୍ଗେ ବି ଟିକେ ସେୟାର୍ କରିଦେସି ବୋଲିକିନା କହେନି। ଆଉ ଇଟା ମୁଇଁ ଭାତ ଦୁଇଟା ବସେଇ ଦଉଛେଁ। ପ୍ରଭାସର ବାପା ଲଞ୍ଚ ନେଇକରି ଯାଏସନ୍ କିନି, ତ ହେଥିର୍ଲାଗି ଇଟା ଭାତ ବସେଇ ଦଉଛେଁ। ସକାଳୁ ନାସ୍ତା ବି ବନେଇ ଦେସି ଆର୍ ଭାତ ବି ବନେଇ ଦେସି। 10 ବଜେ ତକ ମୋର ରନ୍ଧାବଢ଼ା ସରି ଯାଏସି। ବାବୁକେ ଖୁଆଇ ପିଏ ଗଧେଇ ବୁଡ଼େଇ ଦେସି, ଶୁଏ ଦେସି। ଆଉ ଫିର୍ ମୁଇଁ ଗାଧି ଯାଏସି। ଏଇଟା ଦେଖୁନ୍, କପଡ଼ା ବି ଥିଲା, କପଡ଼ା ଟିକେ ମୁଇଁ ରଖିଦେଉଛେଁ। ଏଇଟା କପଡ଼ା ଲତା ଖୁରିକିଣା ପଡ଼ିଥିଲେ ଜାଣିଛନ୍ ତ, ଆମର ଟୁକେଲମାନଙ୍କର ମନ ଟୁକୁର ଟୁକୁର ଲାଗୁଛି, କେନେ କାଁ କାମ ପଡ଼ିଛେ ଗା, କେନେ କାଁ କାମ ପଡ଼ିଛେ ଗା ବୋଲି। ଆର୍ ମୋତେ ତ ମୁଠେ ଭଲ୍ ନାଇଁ ଲାଗେ, କାମ କରବାର ପଡ଼ିଥିଲେ କାମ କରବାର ନାଇଁ ସରବାର ତ ମନେ ଶାନ୍ତି ନାଇଁ ହୁଏ, ଜବ୍ ତକ୍ କରିନି ସରାବାର ତ। ତ ଏଇଟା କପଡ଼ା ବି ରଖିଦେସି। ଆଉ ଫିର୍ ଆର୍ କାଣା କାଣା ବନୁଛେ ଆଗ୍କେ ଦେଖ୍ମା। ଭିଡ଼ିଓ ମୁଲୁ ଲାଷ୍ଟ ତକ୍ ଦେଖୁନ୍ କାଣା କାଣା ବନୁଛେ ଯେ ଦେଖ ଜାଣିପାରବେ। ଆଉ ଆମର ଇଆଡ଼େ ତ କରୋନା ହେବା ଫିର୍ ଘା ବୋଲୁଛନ୍, ଆମ ଗାଁ ଆଡ଼େ କେନ୍ତା କହୁଛନ୍ ଯେ ଜରିକିନା କହିବେ ଫ୍ରେଣ୍ଡସ୍। ଇଆଡ଼େ ତ ଜାନୁଆରୀ ମାସରୁ ଆରମ୍ଭ ହେବା ବୋଲୁଛନ୍। 2021ରେ ଯେନ୍ତା ହେଇଥିଲା, 2022ରେ ଫିର୍ ଘା ହେବା ବରଷକେ ଘା ଏଇଟା ହେଉଛେ। କେଁ ବେମାର ଆଇଲା ଯେ ବୁହା, କିଏ ଜାନି। ଦେଖୁନ୍ ମୁଇଁ ତ ରାନ୍ଧିଲା ବେଲେ ନେଇ ଦେଖେ ପାର୍ନି, ଇଟା ରାନ୍ଧି ସାରିଲା ଭିଡ଼ିଓ ଟିକେ ଥିଲା ଯେ ଦେଖେଦେନି। ଆଉ ଇଟା ଦୁଇ ମା ପିଲା ଗାଧାବୁଡ଼ା କରିକିନା ଆମ ଖାଇ ବସିଛୁଁ। ଦେଖୁନ୍ ଇଟା ବାପା ଆମ ଏନ୍ଦିଥିଲେ ଯେ ବାବୁ କାଟ ମାମ ମାମ କାଟ ମାମ ମାମ କର୍ମା ବୋଲୁଥିଲା ନ, ତ ତାର୍ ଲାଗି ଇଟା ମୁଇଁ କାଟି ଦଉଛେଁ। ଆମ କେନ୍ତା କରୁଛେ ଦେଖୁନ୍, ବହୁତ ମସ୍ତି କର୍ସି ଆଉ ବହୁତ ହି ଭଲ୍ ଲାଗ୍ସି। ତାର୍ ସାଙ୍ଗେ ହସା ଖିଲା କର୍ବାର୍ ଲାଗି ଖେଲୁଥିସି ନ, ଇଆଡ଼ୁ ହଉଥିସି ମା ମା ବୋଲୁଥିସି। ଆଉ ତାମିଲରେ ମାଆକେ ଆମ୍ମା କହେସନ୍ କିନି, ବେଲେ ଆମ୍ମା ଆମ୍ମା ମାମ୍ମାମ୍ ଦେ ମାମ୍ମାମ୍ ଦେ ବୋଲୁଥିସି ନ, ଏଇଟା ମସ୍ତି କରୁଥିସି ନ। ବର୍ଷୁନ୍ଦୁରୁ ପୁଅ ଦେଖୁନ୍ ସାଙ୍ଗମାନେ କେନ୍ତା କେନ୍ତା କରୁଛୁଁ ଆମେ ଦୁଇ ମା ପୁଅ, ଯେ ବହୁତ ହି ମସ୍ତି କରୁଥୁନୁ। ଇଟା ଭଏସ୍ ତ ଥିଲା ଯେ ବେଶୀ ଟିକେ ଅଲଗା ସାଉଣ୍ଡ ଆସିଲା, ଯେନ୍ତା ଭଏସ୍କେ ମୁଇଁ ବନ୍ଦ କରିଦେଲି। ଆଉ ଇଟା ନୂଆଟି ଭଏସ୍ ଫେର୍ ଦେଇଛେଁ, ନହେଲେ ପ୍ରଭାସ ବି କେନ୍ତା କେନ୍ତା କହୁଥିଲା ଯେ ଶୁନିଥିତେ ଆପଣମାନେ। ବହୁତ ହି ପୁରା କାଟନି ଯେନ୍ତା ନେଲା ଖଣ୍ଡେ ଆଉ ଖାଇଲା, ନୁନ୍ ମିର୍ଚା ଦେଇକିନା ଖାଇନୁ, ବହୁତ ହି ଟେଷ୍ଟି ଲାଗ୍ଲା। ଫ୍ରେଣ୍ଡସ୍ ମାନେ ଆପଣମାନେ ବି ଖାଇବାର୍ ଲାଗି ଆସିବେ। ଆଉ ଇଟା ହେଲା ଆଜି ସୋମବାର ଦିନର ଭିଡ଼ିଓ, ଏକା ଫ୍ରେଶ୍ ବ୍ଲଗ୍ ଦଉଛେ ମୁଇଁ ଚାଲେ କିନି। ଆଉ ଦେଖ ଦୁଇମା ପିଲା ଇଟା ଆମ୍ ଖାଏମୁ, ଏହା ଦେଖା ପୁରା ଖଟା ଖଟା ଲାଗୁଥିଲା, ବହୁତ ହି ମସ୍ତ ଲାଗୁଥିଲା। ଆମର ଗାଁରେ ବି ଆମର 3ଟା ଆମ୍ବ ଗଛ ଅଛେ, ଗୋଟେ କଲମି ଆମ୍ ଆଉ 2ଟା ଦେଶୀ ଆମ୍ବ ଅଛେ। ବହୁତ ଆସି ସାଙ୍ଗମାନେ ନେବାର୍ ଲାଗି ଜରୁର ଆସିବେ ଆମର ଘରକେ, ବହୁତ ଆସି ଗଛ ପୁରା ଲେପ୍ସି ଯାତେ ଲାଇସି ଆମ୍ ହେଟା ଖାଉନ୍ ବୋଲିକରି ମୁଇଁ ଖାଉଥିନି। ହେଟା ଦେଖୁନ୍ ଦୁଇ ମେ ପିଲା ପୁରା ମସ୍ତି କରି କରି ଖାଉଥୁନୁ ନା ବାପା। ହଁ ନୁନ୍ ମିର୍ଚା ସାଙ୍ଗେ ଏଇଟା। ଆଉ ଠିକ୍ ଅଛେ ସାଙ୍ଗମାନେ, କରୋନା ବେମାର ଆସ୍ବା ବୋଲୁଛନ୍, ଭଲ୍ସେ ସମସ୍ତେ ସେଫ୍ଟିରେ ରହେବେ। ଯେନ୍ ଆଡ଼େ ଗଲେ ବି ମାସ୍କ ଲଗେଇକରି ଜାନା ଆସନା କରବେ, ମାସ୍କ ଲଗାବାରଟା ବିଲକୁଲ୍ ନେଇ ଭୁଲ୍ବେ। ଇଟା ନେଇ ଯେ ବେମାର ଗଲା ମାସ୍କ ନେଇ ଲଗଉଁ ବୋଲିକରି କେବେ ନି ଭାବ୍ବେ, ମାସ୍କ ଲଗେଇକରି ଇଆଡ଼େ ସିଆଡ଼େ ଜାନା ଆସନା ହେବେ। ଭିଡ଼ିଓ ଭଲ୍ ଲାଗ୍ଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବର। ବାଏ ଫ୍ରେଣ୍ଡ।